ପାର୍ଟି ଜିଲ୍ଲା ୱାର୍ଡ ଆମ ଆଦମୀ ପାର୍ଟି ଦେଖନ୍ତୁ ବିଗତ ଦିନ ମାନଙ୍କରେ ଏହା ଏକ ବିରାଟ ବଡ଼ ସମସ୍ୟା ରୂପେ ସମସ୍ତଙ୍କ ଆଗରେ ଆସିଥିଲା କିନ୍ତୁ ଏଥିରେ ସମସ୍ତେ ଜାଣିଛନ୍ତି ବ୍ରହ୍ମଗିରିର 2 ଲକ୍ଷରୁ 3 ଲକ୍ଷ ଲୋକ ବର୍ତ୍ତମାନ ଏ ସମସ୍ୟା ସମସ୍ତେ ଜାଣିଛନ୍ତି ଉଠାଉନାହାନ୍ତି ଆପଣମାନେ ଧନ୍ୟବାଦ ଦେବା କଥା ମୁଁ ତ ମୋର ସହଯୋଗୀ ଶ୍ୟାମଳେନ୍ଦୁ ପ୍ରଧାନଙ୍କୁ ଧନ୍ୟବାଦ ଦେବି ଯେ ବର୍ତ୍ତମାନ ସିଏ ଏଇ ବିଷୟକୁ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ସେବା ଅବହେଳା ବିଷୟରେ ଆଲୋଚନା ସମୟରେ ରେବେଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆପ୍ କର୍ମୀ ଶ୍ୟାମ ପ୍ରଧାନ ଓ ସୁକାନ ମିସ୍ତ୍ରୀଙ୍କ ଉପରେ ମାରଣାତ୍ମକ ଆକ୍ରମଣ ସହ ଫୋନ୍ ଛଡ଼ାଇବା ପ୍ରୟାସ ଆଜି ପର୍ଯ୍ୟନ୍ତ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ଏହି ଆକ୍ରମଣ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 24 ଘଣ୍ଟିଆ ଉତ୍ତମ ସ୍ୱାସ୍ଥ୍ୟ ସେବା ଦାବିରେ ବ୍ରହ୍ମଗିରିରେ ଆପ୍ ତରଫରୁ ଗତକାଲି ସନ୍ଧ୍ୟାରୁ ଶ୍ୟାମଳେନ୍ଦୁ ପ୍ରଧାନଙ୍କ ନେତୃତ୍ୱରେ ଗଣଧାରଣା ଆରମ୍ଭ ହୋଇଛି ବ୍ରହ୍ମଗିରିର ଜନସାଧାରଣଙ୍କୁ ଅତି ନିମ୍ନମାନର ସେବା ମିଳୁଛି ବୋଲି ଆପ୍ କାର୍ଯ୍ୟକର୍ତ୍ତା ଅଭିଯୋଗ କରିଛନ୍ତି ଛୋଟ ଛୋଟ ସ୍ୱାସ୍ଥ୍ୟ ସେବା ପାଇଁ ପୁରୀ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦେଉଛନ୍ତି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି ବ୍ରହ୍ମଗିରିବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଓ ନିୟମିତ ଡାକ୍ତରଙ୍କ ଉପସ୍ଥିତି ଦାବି କରିଛନ୍ତି ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କର୍ମୀ ସେଠାରୁ ଆସୁଥିବା ରୋଗୀ ଓ ରୋଗୀଙ୍କ ସହ ଆସୁଥିବା ସହଯୋଗୀଙ୍କୁ ଦୁର୍ବ୍ୟବହାର କରୁଛନ୍ତି ବୋଲି ଜିଲ୍ଲା ମହିଳା ସଭାନେତ୍ରୀ ଶ୍ରୀମତୀ ତପସ୍ୱିନୀ ଜଗଦେବ ଅଭିଯୋଗ କରିଛନ୍ତି ଯଥାଶୀଘ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଏବଂ ଆକ୍ରମଣ କରିଥିବା କର୍ମଚାରୀଙ୍କ ସହ ଡାକ୍ତରଙ୍କ ବିରୁଦ୍ଧରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମ୍ ଆଦମୀ ପାର୍ଟି ଦାବି କରିଛି ଏହି ଗଣଧାରଣାର ଦ୍ୱିତୀୟ ଦିନରେ ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି ସମ୍ପାଦକ ସତ୍ୟଜିତ ମହାନ୍ତି ଜିଲ୍ଲା ମହିଳା ସଭାନେତ୍ରୀ ଶ୍ରୀମତୀ ତପସ୍ୱିନୀ ଜଗଦେବ ବ୍ରହ୍ମଗିରି ବ୍ଲକ ମହିଳା ସଭାପତି ଶ୍ରୀମତୀ ରୀତାଞ୍ଜଳି ବ୍ରହ୍ମଗିରି ବ୍ଲକ ସଭାପତି ଯୁଧିଷ୍ଠିର ବାରିକ ସୁକାନ୍ତ ମିସ୍ତ୍ରୀ ଅନିଲ କୁମାର ସେନାପତି ସୁନୀଲ ଜେନା ସମୀର ସାମନ୍ତରାୟ ସୁଦର୍ଶନ ପଲେଇ ଶୋଭାନ ବାରିକେରୀ ପ୍ରମୁଖ ସଦସ୍ୟ ଉପସ୍ଥିତ ଥିଲେ ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ଜିଲ୍ଲା ପ୍ରତିନିଧି ବାଦଲ ସୁନ୍ଦରାଙ୍କ ରିପୋର୍ଟ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ମୁଁ ଯୁଧିଷ୍ଠିର ବାରିକ ବ୍ରହ୍ମଗିରି ଆମ ଆଦମୀ ପାର୍ଟିର ଭଲୁଣ୍ଟର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ ଆମ ଆଦମୀ ପାର୍ଟିର ଗଣଧାରଣା କ'ଣ ଆଜ୍ଞା ବ୍ରହ୍ମଗିରି ଏକ ସମ୍ବେଦନଶୀଳ ଏରିଆ ଯେଉଁଠିକି 75,000 ଲୋକ ଏଇ ମେଡ଼ିକାଲ ଉପରେ ବାସ କରନ୍ତି କହିଲେ ଆପଣ ସାତପଡ଼ା ପାରିକୁଦୁ ଗଡ଼ ମଧ୍ୟ ଏଇ ବ୍ରହ୍ମଗିରିର ଏଇ ହେଡ଼କ୍ୱାର୍ଟର ମେଡ଼ିକାଲରେ ସବୁବେଳେ ରୋଗୀ ଆସନ୍ତି କିନ୍ତୁ ବଡ଼ ଦୁଃଖର କଥା ଆଜି ଆପଣ ଦେଖନ୍ତୁ ଆଜି ଆପଣ କ୍ୟାମେରା ସାମ୍ନାରେ ମୁଁ କହିବାକୁ ଯାଉଛି ଆଜି ଆପଣ ବଡ଼ ମେଡ଼ିକାଲ ଦେଖନ୍ତୁ ବ୍ରହ୍ମଗିରିର କେତେ ରୋଗୀ ଆଡ଼ମିସନ୍ ଅଛନ୍ତି ଏବଂ ଏଠି ଆମର କେତେ ରୋଗୀର ଆଡ଼ମିସନ୍ ଅଛନ୍ତି ବ୍ରହ୍ମଗିରିର ଯେ ସବୁଠାରୁ ଦୁର୍ବ୍ୟବହାରର କଥା ଯେଉଁଟାକି ସବୁଠାରୁ ଖରାପ କଥା ଯେଉଁମାନେ ଆମ ପଇସାରେ ଦରମା ନେଉଛନ୍ତି ଯେଉଁମାନେ ଆମେ ସରକାରରେ ତାଙ୍କୁ ବସେଇଛୁ କାଲି ଚାହିଁଲେ ସେମାନେ ନଥିବେ ସେମାନେ ଆମର ଯେଉଁ ଭଲୁଣ୍ଟର ଯାଇଥିଲେ ଆମ ଆଦମୀ ପାର୍ଟିର ଭଲୁଣ୍ଟର ସେମାନଙ୍କୁ ଦୁର୍ବ୍ୟବହାର କଲେ ଏବଂ ତାଙ୍କର ଯେଉଁ ଲାଇଭ୍ ଚାଲିଥିଲା ମୋବାଇଲ ତାକୁ ଛଡ଼େଇଲେ ଯେଉଁଟାକି ବଡ଼ ଦୁଃଖର କଥା ଜଣେ ଡକ୍ଟର ହେଉଛନ୍ତି ଭଗବାନ ଯେଉଁ ଲୋକ ଆସେ ସେ ଭଗବାନ ରୂପରେ ଆସେ ଯଦି ଆପଣ ଭଗବାନ ରୂପରେ କେତୋଟି ଡକ୍ଟର ଏଠି ଅଛନ୍ତି ଯିଏକି ଆମର ଏ ବ୍ରହ୍ମଗିରି ଅଞ୍ଚଳରେ ଏ ଡାକ୍ତରଖାନା ଏ ଡାକ୍ତରଖାନାରେ ମୁଖ୍ୟ ଅଛନ୍ତି ଯିଏ କମିଟିର ବ୍ରହ୍ମଗିରି ଏମ୍ଏଲ୍ଏ ଅଛନ୍ତି ଏମ୍ଏଲ୍ଏ କ'ଣ କରୁଛନ୍ତି ଏଠି ପୂର୍ବତନ ବିଧାୟକ କ'ଣ କରୁଛନ୍ତି ଏଠି ନବୀନ ପଟ୍ଟନାୟକ ଓଡ଼ିଶାରେ ଆସିଥିଲେ ଏଠି କ'ଣ କଲେ ଏଠି ତାଙ୍କର ଉଦ୍ଘାଟନ କଲେ ଯେ ବଡ଼ ଦୁଃଖର କଥା ମେଡ଼ିକାଲ ଭିତରେ ଆପଣ ଗ୍ରାମ ପଞ୍ଚାୟତରେ ପାର୍କ କରିଛନ୍ତି କ'ଣ ଏଠି ଆଗ ବସିବେ ଏଠି ଆଜ୍ଞା ସ୍ୱାସ୍ଥ୍ୟ ଦେବା ଦରକାର ଏଠି ପାଇଖାନା କରିକିରି ଆପଣ କ'ଣ ଏଠି ଝାଡ଼ା ବସିବେ ଗାଧେଇବେ ଏଠି ଆମେ ଆମ ଆଦମୀ ପାର୍ଟି ତରଫରୁ ବ୍ରହ୍ମଗିରି ତରଫରୁ ଅନୁରୋଧ କରୁଛୁ CDMକୁ କଲେକ୍ଟରଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ ଆପଣ ଆସନ୍ତୁ ଦେଖନ୍ତୁ ଆଗପଟ କଲର୍ କରି ଭିତର କିଛି ନ ରହିଲେ କାମ କିଛି ହେବନି ଏଠି ତ ଗୋଟେ ରୋଗୀ ଯଦି ରାତି 12ଟାରେ ଆସିବ ଏଠି ଆପଣ ଉଠିବେନି ସିଏ ପଠାଇଦେବେ ଆପଣ ପୁରୀ ଯାଆନ୍ତୁ ପୁରୀ ମେଡ଼ିକାଲ ଯିବାକୁ ଆପଣ ଏଠି ଆମ୍ବୁଲାନ୍ସ ରଖୁନାହାନ୍ତି ଯେଉଁ ଆମ୍ବୁଲାନ୍ସ ରହୁଛି ସିଏ ମଧ୍ୟ ସାର୍ଙ୍କ ଗାଡ଼ି ଥୁଆ ହେବ ଆମ୍ବୁଲାନ୍ସ ଜାଗାରେ ଆମ୍ବୁଲାନ୍ସ ଥୁଆ ହେବ ବାହାରେ କେଉଁ ଆମ୍ବୁଲାନ୍ସ କେଉଁଠି ଥୁଆ ହେଉଛି କେହି ଜାଣୁନାହାନ୍ତି ଡ୍ରାଇଭରକୁ ଡାକିଲେ ଡ୍ରାଇଭର ନାହାନ୍ତି ଆପଣମାନେ କ'ଣ ଚଲେଇଛନ୍ତି ଆମେ ସେଥିପାଇଁ ଅନୁରୋଧ କରୁଛୁ ଦିଲ୍ଲୀରେ ଯେଭଳି ଭାବରେ କେଜରିୱାଲ ମର୍ଡର କରିଛନ୍ତି ଆମେ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ ସେହିଭଳି ଭାବରେ ଓଡ଼ିଶାରେ ଲାଗୁ କରନ୍ତୁ ଏବଂ ପ୍ରଥମେ ସେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ଏହି ସ୍ୱାସ୍ଥ୍ୟ ବ୍ୟବସ୍ଥା ଆରମ୍ଭ କରନ୍ତୁ